ମଣିଷ ତା ଜୀବନ କାଳ ମଧ୍ୟରେ ଅନେକ କିଛି ଉପଲବ୍ଧି ପାଇଁ ଅହରହ ଚେଷ୍ଟା ଜାରି ରଖିଥାଏ। ଅନେକ ପ୍ରଚେଷ୍ଟା ପରେ କିଛି ପୂରଣ ହୋଇଥାଏ ତ ଅନ୍ୟ କିଛି ବାକି ରହିଯାଏ। କିନ୍ତୁ କିଛି ନ କରି କିଏ କେବେ କ'ଣ କୋଟି କୋଟି ଟଙ୍କାର ମାଲିକ ହୋଇପାରିବ? ଏହାର ଉତ୍ତର ଯଦି ହଁ, ତେବେ ଗୋଟିଏ ପଶୁ କ'ଣ କୋଟିପତି ହୋଇପାରିବ? ଏହାର ଉତ୍ତର ମଧ୍ୟ ହଁ। କାରଣ ନିକଟରେ ଏମିତି ଏକ ଘଟଣା ଘଟିଛି ଯାହାକୁ ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ଲୋକପ୍ରିୟ ପ୍ଲେବୟ ମଡେଲ ଜୁ ଆଇସେନ୍ ଏଭଳି କିଛି ଘୋଷଣା କରିଛନ୍ତି ଯାହାକି ପୂର୍ବରୁ କେହି କେବେ କରିନଥିବେ। ନିଜ ପାଳିତ କୁକୁର ନାଁରେ ସମସ୍ତ ସମ୍ପତ୍ତି କରିଦେବାକୁ ଘୋଷଣା କରିଛନ୍ତି ସେ। ଜୁ ଆଇସେନ୍ ତାଙ୍କର ମୋଟ 15 କୋଟି ଟଙ୍କା ପ୍ରପର୍ଟିକୁ ନିଜର ପାଳିତ କୁକୁର ପୋଜ୍ ଫ୍ରାନ୍ସିକୋ ନାଁରେ କରିଦେବାକୁ ଘୋଷଣା କରିଛନ୍ତି। ଏଥିପାଇଁ ସେ ତାଙ୍କ ଓକିଲଙ୍କ ସହ ମଧ୍ୟ ଆଲୋଚନା କରିସାରିଥିବା କହିଛନ୍ତି। ଜୁ ଆଇସେନ୍ ଜଣେ ପ୍ରଖ୍ୟାତ ମଡେଲ, କିନ୍ତୁ ଅବଶୋଷ ଯେ ତାଙ୍କର କୌଣସି ପିଲାଛୁଆ ନାହାନ୍ତି। ସେଥିପାଇଁ ବାଧ୍ୟ ହୋଇ ଶେଷରେ ନିଜର ସମସ୍ତ ସମ୍ପତ୍ତି ନିଜ ପାଳିତ କୁକୁର ନାଁରେ କରିଦେବାକୁ ଘୋଷଣା କରିଛନ୍ତି। ଆଇସେନ୍ କହିଛନ୍ତି, ମୁଁ ମୋ କୁକୁରକୁ ସ୍ୱତନ୍ତ୍ର ଭାବେ ରଖିବାକୁ ଚାହେଁ, ସେଥିପାଇଁ ମୁଁ ଥାଏ କିମ୍ବା ନଥାଏ, ଯିଏ ବି ଫ୍ରାନ୍ସିକୋର ଯତ୍ନ ଏବଂ ଦାୟିତ୍ୱ ନେବେ ତାଙ୍କୁ ସମସ୍ତ ପ୍ରପର୍ଟି ଦେବି, ଯିଏକି ନିଜେ ଖୁସିରେ ରହିବା ସହିତ କୁକୁରକୁ ମଧ୍ୟ ଖୁସିରେ ରଖିପାରିବ। ଜୀବନରେ ଆଗକୁ ବଢ଼ିବା ପାଇଁ ମୁଁ ବହୁତ କିଛି କରିଛି, କିନ୍ତୁ ଏବେ ଭବିଷ୍ୟତରେ କ'ଣ ହେବ ସେ ନେଇ ଚିନ୍ତା କରିବାର ସମୟ ଆସିଛି, ସେଥିପାଇଁ ଆଜି ଏଭଳି ନିଷ୍ପତ୍ତି ନେଉଛି। ଜୁ ଆଇସେନ୍ ସୋସିଆଲ ମିଡ଼ିଆରେ ଖୁବ୍ ସକ୍ରିୟ। ସେ ତାଙ୍କ ପାଳିତ କୁକୁର ଫ୍ରାନ୍ସିକୋ ସହିତ ଅନେକ ସମୟରେ ଫଟୋ ମଧ୍ୟ ସେୟାର କରିଛନ୍ତି। ଏପରିକି ବିଦେଶ ଗଲେ ମଧ୍ୟ ସେ ତାଙ୍କ ସହିତ ଯାଏ। ତାଙ୍କ ପାଇଁ ସ୍ୱତନ୍ତ୍ର ଡ୍ରେସ୍ ତିଆରି ହୋଇଥାଏ। ଆକର୍ଷଣୀୟ ଦେଖାଯିବା ପାଇଁ ହେୟାର ଡିଜାଇନ୍ ସହିତ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଫ୍ରାନ୍ସିକୋ ପିଛା ପ୍ରଚୁର ଟଙ୍କା ଖର୍ଚ୍ଚ କରନ୍ତି ଜୁ ଆଇସେନ୍। ଏବେ ତା ନାଁରେ 15 କୋଟି ଟଙ୍କାର ପ୍ରପର୍ଟି ସମେତ ତାଙ୍କ ନାଁରେ ଥିବା ସମସ୍ତ ବିଳାସପୂର୍ଣ୍ଣ କାର୍ ମଧ୍ୟ ଫ୍ରାନ୍ସିକୋ ନାଁରେ କରିବା ନେଇ ଘୋଷଣା କରିଛନ୍ତି।